ସବୁ ବର୍ଷ ମକର ସଂକ୍ରାନ୍ତି ଦିନ ଗଣିଆ ବ୍ଲକ ନିକଟସ୍ଥ ୱାଲିପୁର ଗ୍ରାମରେ ବହୁତ ଧୁମଧାମରେ ଯାତ୍ରା ଅନୁଷ୍ଠିତ ହୋଇଥାଏ। ସେହିଦିନ ମା ଚିରିଣୀଙ୍କଠାରେ ମକର ଯାତ୍ରା ପରିବେଷଣ କରାଯାଇଥାଏ। ରାଉତପଡ଼ା ପାଖ ଗ୍ରାମ ରାଉତପଡ଼ା ଠାରୁ ବାବା ଭୋଳେଶ୍ୱରଙ୍କୁ ନିମନ୍ତ୍ରିତ କରି ଗାଁରେ ଆଗରେ ବୃଷଭଙ୍କର ନାଚ ଓ ଗାଁରେ ମହାପ୍ରଭୁ ବୁଲା ଯାଇଥାଏ। ବନ୍ଧୁବାନ୍ଧବ ଯିଏ ଯେଉଁଠାରେ ସବୁ ଥାଆନ୍ତି ସବୁ ମକର ସଂକ୍ରାନ୍ତି ପୂର୍ବ ଦିନ ଆସି ଗାଁରେ ପହଞ୍ଚି ଯାଇଥାନ୍ତି। ଲୋକମାନଙ୍କ ମନରେ ଅନେକ ଖୁସି ଓ ଖୁସିକୁ ନେଇ ମକର ଯାତ୍ରାଟି ବହୁତ ସୁନ୍ଦର ଭାବରେ ପରିବେଷଣ କରାଯାଇଥାଏ। ଗାଁରେ ଦିନ ବେଳେ ରାମଲୀଳା, କୃଷ୍ଣଲୀଳା ଓ କିଛି ଖୁଡ଼ି ଝିଅରେ ଏପରି ହୋଇଥାଏ। ରାତିରେ ଚିରିଣୀ ପୀଠଠାରେ ବହୁତ ସୁନ୍ଦର ଭାବରେ ସୁସଜ୍ଜିତ କରି ଏହି ବର୍ଷ ପୃଥ୍ୱୀରାଜ ଗଣନାଟ୍ୟ ବା ପ୍ରତିବର୍ଷ କିଛି ନା କିଛି ଅପେରା 3 ଦିନ ଧରି ଅପେରା ପରିବେଷଣ କରାଯାଇଥାଏ। ବିଭିନ୍ନ ପ୍ରକାର ଦୋକାନ ଗୁପଚୁପ, ଚାଟ୍, ଚାଉମିନ ଏହି ସବୁକୁ ନେଇ ଗାଁର ଲୋକମାନେ ନିଜର ମନ ଖୁସି ପାଇଁ ଯାତ୍ରାକୁ ପରିବେଷଣ କରିଥାନ୍ତି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଟିକେ କରିବାକୁ ଜମାରୁ